ନମସ୍କାର, ମୁଁ ପପୁ ପମ୍ପମ୍। ଆଜି ଗୋଟେ ବଢ଼ିଆ ଗୀତ ମୁଁ ଗାଇଲି। ଗୀତଟିକୁ ସ୍ୱରରେ ସଜେଇଛନ୍ତି ଏବଂ ଲେଖିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ମିଷ୍ଟର ପଙ୍କଜ ଜାଲ। ତାଙ୍କରି କମ୍ପୋଜିସନ୍ରେ ଗୀତ ମୋତେ ଭାରି ଖୁସି ଲାଗିଲା ଯେ ସେ ମୋତେ ବାଛିଲେ ଗୀତ ଗାଇବା ଲାଗି। ଆଉ ଗୀତଟିକୁ ଗାଇଛି ମୁଁ ଏବଂ ମୋ ସାଙ୍ଗରେ ଗାଇଛନ୍ତି ସ୍ନେହା, ଜଣେ ଆଗଧାଡ଼ିର ଏବେକା ପିଢ଼ିର ଗାୟିକା। ବହୁତ ଭଲ ଗୀତଟି ହେଇଛି ଏବଂ ଗୀତଟି RGS ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବ। ତ ଆପଣମାନଙ୍କୁ ଅନୁରୋଧ, ଗୀତଟିକୁ ଶୁଣନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ RGS ଲିଙ୍କ ଚ୍ୟାନେଲ୍ଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ବୋଉକୁ କ୍ୟା କହୁଁ, 2-4 ନା 2-6 ଖାଲି ହାତ ମାପଟା ଦେ।